ଅନୁଗୁଳ ଜିଲ୍ଲା ବଅଁରପାଳ ଗୁତୁମରା ଗ୍ରାମ ଉପର ସାହିରେ ନିଜ ପରିବାର ସହିତ ରୁହନ୍ତି ଅବସରପ୍ରାପ୍ତ ଆର୍ମି ଅଫିସର ଭାସ୍କର ନାହକ। ଦୀର୍ଘ ବର୍ଷ ଧରି ବର୍ଡର ଉପରେ ରହି ଦେଶ ସେବା କରିବା ପରେ ସେ ଅବସର ନେଇଛନ୍ତି। 1999 ମସିହା କାର୍ଗିଲ ଯୁଦ୍ଧକୁ ସେ ଅଙ୍ଗେ ନିଭାଇଛନ୍ତି। ବର୍ଡର ଉପରେ ମାସ ମାସ ଧରି ରହି ଦେଶ ପାଇଁ ସେ ଶତ୍ରୁ ଦେଶ ସହ ଲଢ଼େଇ କରିଛନ୍ତି। ଆଉ ଏଭଳି କଠିନ ସମୟରେ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ତାଙ୍କର ଯେଉଁ ଅନୁଭୂତି ରହିଛି ତାହା ଶୁଣିଲେ ଆପଣଙ୍କର ଲୋମ ଟାଙ୍କୁରିଯିବ। 1999 ମସିହା ବେଳକୁ ଭାସ୍କରଙ୍କ ବିବାହକୁ ବର୍ଷ କେଇଟା ହେଇଥାଏ। ସେତେବେଳକୁ ତାଙ୍କ ପୁଅ ବି ଛୋଟ ହୋଇଥାଏ। ସେ ସମୟରେ ଭାସ୍କରଙ୍କୁ ଖବର ଆସେ ଯେ ଯୁଦ୍ଧ ପାଇଁ ତାଙ୍କୁ ଯଥାଶୀଘ୍ର ଡ୍ୟୁଟିରେ ଯୋଗ ଦେବାକୁ ହେବ। ଏ ଖବର ଜାଣିବା ପରେ ଭାସ୍କରଙ୍କ ସ୍ତ୍ରୀଙ୍କ ପାଦ ତଳୁ ମାଟି ଖସିଗଲା। ଛୋଟ ପିଲାଟିକୁ ଆଉ ମୋତେ ଏକା ଛାଡ଼ି ସ୍ୱାମୀ ଯୁଦ୍ଧ କରିବାକୁ ଯିବେ, କାଳେ ସେଠି ତାଙ୍କର କ'ଣ ଅଘଟଣ ଘଟିବ। ଏମିତି ଭାବି ଭାବି ସ୍ତ୍ରୀ ବାସନ୍ତୀ ଭାରି ମନ ଦୁଃଖ କରୁଥାନ୍ତି। ହେଲେ ସେ କରିବେ ବା କ'ଣ? ଡାକରା ଆସିଛି ଯେତେବେଳେ ସ୍ୱାମୀଙ୍କୁ ଯେମିତି ହେଲେ ଯିବାକୁ ହେବ। ମନେ ମନେ ବାସନ୍ତୀ ସେଇ ଜଗତର ନାଥ ଜଗନ୍ନାଥଙ୍କୁ ସ୍ମରଣ କରନ୍ତି ଆଉ କୁହନ୍ତି, ତୁମେ ତାଙ୍କୁ ସାହା ହେବ ଠାକୁରେ, ମୋ ସ୍ୱାମୀ ଯେମିତି ଭଲରେ ଭଲରେ ଘରକୁ ଫେରନ୍ତୁ। ଭାସ୍କର ଯାଇ ଯୋଗ ଦିଅନ୍ତି କାଶ୍ମୀର ବର୍ଡରରେ। ଦୀର୍ଘ ଦିନ ଧରି ପାକିସ୍ତାନ ଆଉ ଭାରତ ଭିତରେ ଯୁଦ୍ଧ ଚାଲିଥାଏ। ଚାରିଆଡ଼େ ଗୁଳି ଆଉ ବୋମାର ବର୍ଷା। ଏଭଳି ଭୀଷଣ ଯୁଦ୍ଧ ଭିତରେ ନା କେହି ବର୍ଡର ପାଖକୁ ଆସିପାରନ୍ତି ନା ସେଠାରୁ କେହି ଯାଇପାରନ୍ତି। ବର୍ଡର ଉପରେ ନିୟୋଜିତ ସୈନ୍ୟମାନଙ୍କୁ 2 ବେଳା ଖାଇବାକୁ ଖାଦ୍ୟ ଦିଆଯାଇଥାଏ। ହେଲେ ଦିନେ ଭାସ୍କରଙ୍କୁ ଦିଆଯାଇଥିବା ଖାଦ୍ୟ ଶେଷ ହୋଇଯାଇଥାଏ ଆଉ ଅନ୍ୟ ବେଳା ଖାଇବାକୁ ତାଙ୍କ ପାଖରେ କିଛି ବି ନଥାଏ। ସେପଟେ ଯୁଦ୍ଧ ପାଇଁ କ୍ୟାଣ୍ଟିନ୍ ବି ବନ୍ଦ ହୋଇଯାଇଥାଏ। ସମୟ ଯେତେ ବଢ଼ୁଥାଏ ଭାସ୍କରଙ୍କ ପେଟର ଭୋକ ବି ସେତେ ବଢ଼ୁଥାଏ। ଭୋକ ବିକଳରେ ଭାସ୍କର ମହାପ୍ରଭୁଙ୍କୁ ମନେ ମନେ କୁହନ୍ତି, ହେ ପ୍ରଭୁ ଜଗନ୍ନାଥ, ଆଜି କ'ଣ ମୋତେ ଭୋକିଲା ରଖିବ? ତାଙ୍କ ପାଟିରୁ କଥା ସରି ନଥାଏ। ହଠାତ୍ ସେହି ସମୟରେ ତାଙ୍କର ଜଣେ ସାଙ୍ଗ ଶାଳପତ୍ରରେ 4 ଖଣ୍ଡ ଗରମ ଗରମ ପରଟା ଆଣି ଭାସ୍କରଙ୍କ ପାଖରେ ପହଞ୍ଚନ୍ତି। ତାଙ୍କୁ ଦେଖି ଭାସ୍କର ଆଶ୍ଚର୍ଯ୍ୟ ହୋଇଯାଆନ୍ତି ଆଉ ତାଙ୍କୁ ପଚାରନ୍ତି, କ୍ୟାଣ୍ଟିନ୍ ତ ବନ୍ଦ ହୋଇଯାଇଛି, ଏ ଗରମ ପରଟା ତୁ କେଉଁଠୁ ଆଣିଲୁ? ଭାସ୍କରଙ୍କ ସାଙ୍ଗ ତାଙ୍କୁ କୁହନ୍ତି, ଉପର ଅଫିସରମାନଙ୍କ ପାଇଁ ପରଟା ହୋଇଥିଲା, ସେଇଥିରୁ 4 ଖଣ୍ଡ ମୁଁ ତୋ ପାଇଁ ଆଣିଦେଲି, ନେ ଭୋକ ଲାଗୁଥିବ ଖାଇଦେ। ଏତିକି କହି ଭାସ୍କର ପରଟା ଧରି ପୁଣି ଥରେ ଚାହିଁଲା ବେଳକୁ ତାଙ୍କ ସାଙ୍ଗ ଆଉ ସେଠାରେ ନଥାନ୍ତି। ଏହା ଦେଖି ଭାସ୍କର ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଏତେ ଶୀଘ୍ର ସେ କେଉଁଆଡ଼େ ଚାଲିଗଲା? ଏମିତି ଭାବି ସେ ଆଖପାଖକୁ ଦେଖନ୍ତି, ହେଲେ ତାଙ୍କ ସାଙ୍ଗ କେଉଁଠି ବି ନଥାନ୍ତି। ଭାସ୍କର ମନେ ମନେ ବୁଝି ସାରିଥାନ୍ତି ମହାପ୍ରଭୁଙ୍କ ଚମତ୍କାରିତାକୁ। ସେ ଭାବନ୍ତି ନିଶ୍ଚିନ୍ତ ଭାବରେ ମହାପ୍ରଭୁ ତାଙ୍କ ଡାକ ଶୁଣି ତାଙ୍କ ପାଇଁ ଖାଦ୍ୟ ପଠାଇଛନ୍ତି। ତେବେ କିଛି ଦିନ ପରେ ଭାସ୍କର ତାଙ୍କର ସେହି ସାଙ୍ଗ ସହ ଦେଖା ହୁଅନ୍ତି। ସେଠାରେ ଭାସ୍କର ତାଙ୍କୁ ପଚାରନ୍ତି, କିରେ ସେନାପତି, ସେଦିନ ପରଟା ତୁ କେଉଁଠୁ ଆଣିଥିଲୁ? ଏକଥା ଶୁଣି ତାଙ୍କ ସାଙ୍ଗ କୁହନ୍ତି, ତୁ କେଉଁ ପରଟା କଥା କହୁଛୁ? ମୁଁ ତ କିଛି ବି ପରଟା ତତେ ଦେଇନି। ଭାସ୍କର କୁହନ୍ତି, ସେଦିନ ପତ୍ରରେ ଗରମ ଗରମ ପରଟା ତୁ ତ ମୋତେ ନେଇ ଦେଇଥିଲୁ। ହେଲେ ତାଙ୍କ ସାଙ୍ଗ କୁହନ୍ତି, ମୁଁ କୌଣସି ପରଟା କଥା ଜାଣିନି କି ମୁଁ ତତେ ନେଇ ପରଟା ଦେଇନି। ସାଙ୍ଗଠାରୁ ଏଭଳି କଥା ଶୁଣିବା ପରେ ଭାସ୍କର ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ମନେ ମନେ ଭାବିଲେ, ତାହେଲେ କ'ଣ କାଳିଆ ଠାକୁର ନିଜେ ଆସିଥିଲେ? ସତରେ କାଳିଆ ଠାକୁର, ତୁମ ଲୀଳା ବୁଝିବା କଷ୍ଟ। ଆଉ ସେଦିନ ଠାରୁ ମହାପ୍ରଭୁଙ୍କ ପ୍ରତି ଥିବା ତାଙ୍କର ବିଶ୍ୱାସ ଆହୁରି ବଢ଼ି ଯାଇଥିଲା। କାହାଣୀଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ଯଦି ଆପଣଙ୍କ ପାଖରେ କିଛି ସୁନ୍ଦର ଅନୁଭୂତି ଅଛି ତେବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।